ଭଲ ଲାଗୁଛି ଭଲ ଲାଗୁଛି ତୋରାଣୀ ଭଲ ସେପଟକୁ ଗଲ ସେପଟକୁ କ୍ୟାମେରା ନାନା ଭଲ ଲାଗୁଛି କହିଦେ ଭଲ ଲାଗୁଛି ବଢ଼ିଆ ଆଉ ବଢ଼ିଆ ଲାଗୁଛି କହିଦେ ରାଗ ବୋଲ ଏଇ ଟିକେ ଆଙ୍ଗୁଠି ଟିପ ମାରିଦେଉଛି ମତେ ଦେ ନଥିବ ଜମା ନଥିଲେ 15 ମିନିଟରେ ଫୁଲ ହେଇଯିବ ଟିକେ ପଡ଼ିନି ଖାଲି ଘଡ଼ିକ ଗାଡ଼ି ରାଗ ଲାଗୁଛି ସୁଇ ତୋରାଣି ହେଇଯାଇଛି ମତେ ଦେ ମୁଁ ପିଇବିନି ମୁଁ ପିଇବି ସବୁ କରିବି ପିଇବ ମୁଁ କିଛି ତୁ କାହିଁ ଏକୁଛୁ ବି ହଁ ଇକେ ପିଇବ ଏତିକି ଇକେ ପିଇବ ଆଙ୍ଗୁଠି ଦେଖି କହିଲେ ଯେତିକି ଇକେ ପିଇବ ଯେ ସବୁ ଯାକ ତୋରାଣି ଲୁଣିଆ ଲାଗୁଛି ଭଲ ଲାଗୁଛି ଆଙ୍ଗୁଠି ନେଖ ପିଇଦେ ହଉ ଯେଟା ସବୁ ଯାକ ତୋରାଣି ପିଇଯାଏ ଧୋଇଲାଣି ଶାଢ଼ୀ ଗଲ ଆଉ ଟିକେ ରଖିଛି ପାଣି ଆଇବୁ ହଁ ଇକେ ମୁଁ ଦେଖିଛି ଇକେ ଖାଇବେ ଥାଳିଆଟା ନେଇ ଖାଇବି କଣ କରିଥାଏ ଭଲ ତୋରାଣି ପିଇ ଦେଉଛି ନୁଣିଆ ଆମ୍ବିଳା ତୋରାଣି ପିଇଦେ ପିଇଦବ ଧୋଇ ଯାଇ ପିଇଦବ ମା ରଙ୍ଗ ରଖିଛି କଣ ଓଦା ଗଲେବୁ ବାଟକୁ କରିବ ଆଉ ନାହିଁ କହିଲା ଝାଡ଼ି ଝୁଡ଼ି ହେଇଗଲ ହୁଏ ଆରେ ଓହ୍ଲେଇବୁ ଭାତ ଖାଇ ତୋରାଣି ପିଇଲେ ଭଲ ପେଟ ଥଣ୍ଡା ହେବ ତୋରାଣି ଆମର କେହି ତୋରାଣି ପିଇଲେ